ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କୁର୍ତ୍ତୀର କଟିଙ୍ଗ କିପରି ଭାବରେ କରାଯାଏ। ସେଥିପାଇଁ ଆମକୁ ଯାହା ବି ଦରକାର ସେଇଟା ହେଉଛି ମେନ୍ ହେଉଛି ଯାହା ଯେଉଁ କପଡ଼ାରେ ଆମେ ଆମର କୁର୍ତ୍ତୀ ବା କମିଜ ବନେଇବା ସେ କପଡ଼ା, ଏହି ସ୍କେଲର ଗୋଟେ ପଟ କର୍ଭ ଥାଏ, ଗୋଟେ ପଟ ସିଧା ସପଟ ଥାଏ, ଆର୍ମ ହୋଲ୍ ସେପର। ଏଇ ଲେସ୍ ମୁଁ ରଖିଛି ଯେଉଁଟାକି ନେକ୍ର ଡିଜାଇନିଂ ପାଇଁ ଦେବି, ଆଉ ବାକି ଯାହା ସ୍ଲିପ୍ସରେ ୟୁଜ୍ କରିବି। ମେଜରମେଣ୍ଟ ଟେପ୍, ଏଇଟା ହେଉଛି ଟେଲରିଂ ଚକ୍ ଆଣ୍ଡ ଓବିୟସ୍ଲି ସିଜର। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଆମର କୁର୍ତ୍ତୀର ଯାହା ମେଜରମେଣ୍ଟ ରହିଛି ସେ ଅନୁସାରେ କୁର୍ତ୍ତୀ ଉପରେ, ଏ କପଡ଼ା ଉପରେ ବଡ଼ିର ଯାହା ମାପ ରହିଛି ସେଇଟାକୁ ନେଇନେବା। ତ ପ୍ରଥମେ ଆମେ କପଡ଼ାକୁ ଓପେନ୍ କରିନେବା। କପଡ଼ାର ଲେନ୍ଥ କେତେ ଅଛି ପ୍ରଥମେ ମାପି ନେବା। ଏଠି କପଡ଼ାର ଲେନ୍ଥ 43 ଅଛି। ଏଇ ଯେଉଁ କୁର୍ତ୍ତୀ କରୁଛି ସେଥିପାଇଁ ଲେନ୍ଥ ଦରକାର 41 ଲେନ୍ଥ ଦରକାର, 43 ଲେନ୍ଥ ଅଛି, ଠିକ୍ ହୋଇଯିବ। ତ ପ୍ରଥମେ ଆମେ ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ର କୁର୍ତ୍ତୀ ଏଠାରେ ଜଏଣ୍ଟ ହୋଇକି ଅଛି, ଆପଣମାନେ ଚାହିଁଲେ ଜଏଣ୍ଟ କରିକି ବି କାଟି ନେଇପାରନ୍ତି ବା ଅଲଗା ବି କରିପାରନ୍ତି। ମୁଁ ଏଠି ଅଲଗା କରିନେଉଛି। ତ ପ୍ରଥମେ ଆମେ ଏଇ ଯେଉଁ ମଝି ପାର୍ଟର ଅଲଗା କରିନେବା, ଦୁଇ ସାଇଡ୍କୁ ମୁଁ କଟ୍ ଲଗାଇ ନେବା। ଦେଖନ୍ତୁ ବର୍ତ୍ତମାନ ଆମେ ଫେବ୍ରିକ୍କୁ ଅଲଗା କରିନେଲେ ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ, ଏଥିରେ ଆମେ ମାର୍କିଂ ଲଗାଇଦେବା ଯାହାଫଳରେ କି ଜଣାପଡ଼ିବ ଏଇଟା ଆମର ବ୍ୟାକ୍ ପାର୍ଟର ଏଇଟା ହେଉଛି ରଙ୍ଗ ସାଇଡ୍, ଏଇଟା ହେଉଛି ପ୍ରିଟି ସାଇଡ୍। ବ୍ୟାକ୍ ସାଇଡ୍କୁ କଟିଂ କରିନେବା ବ୍ୟାକ୍ ସାଇଡ୍ର। ଏଥିରେ କପଡ଼ାର ଚଉଡ଼ା ଅଧିକ ରହିଛି, ଆମେ ଆପଣ ଏଇଟାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିନେଇ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଯାହା ବି ମେଜରମେଣ୍ଟ ରହିଛି ଯେଉଁ ପାର୍ଟର ଅଧିକା ରହିଛି, ଧରନ୍ତୁ କି ବଷ୍ଟ ଲାଇନ୍ର ଅଧିକା ରହୁଛି ବା ହିପ୍ ଲାଇନ୍ର ଅଧିକା ରହୁଛି ମାପ, ସେଇ ଅଧିକା ମାପର ଯେଉଁ ଅଛି ତାକୁ ଚାରି ଭାଗରେ ଭାଗ କରି ସେଥିରେ ଯାହା ଆପଣ ସିମ୍ ଆଲାଉନ୍ସ ନେବାକୁ ଚାହାନ୍ତି ସେତିକି ଆଡ୍ କରିକି କରିବା। ଧରନ୍ତୁ ମୁଁ ଏଇଠି ନେଉଛି, ମୋର ହେଉଛି ବଷ୍ଟ ଲାଇନ୍ର ମାପ ହେଉଛି 40 ଆଉ ହିପ୍ର ଆସୁଛି 41 ଆସୁଛି, ତ 41 ଚାରି ଭାଗରେ ଭାଗ କଲେ ଆସୁଛି 10.25 ଆସୁଛି। 10.25 ପ୍ଲସ୍ 2 ଇଞ୍ଚ ମୁଁ ଆଡ୍ କରିଦେଉଛି, 12 ଇଞ୍ଚ 12.25 ଆସୁଛି। ତ 12.25ର ଆମେ ମାର୍କ ଲଗାଇ ନେବା। ଫୋଲ୍ଡ କରିକି ଦେଖିବା 12.25 ବା 12.5 ନେଇଯିବା। ବାର ଧିମୁରେ ଆସୁଛି ଏତିକିରେ ମାର୍କିଂ କରିନେବା, ସେହିପରି ସବୁ ଗୁଡ଼ାକୁ ବାର ଅଧିରେ ନେଇ ରଖିନେବା।
ପ୍ରଥମେ ଦେଖିନେବା ସବୁ ଜାଗାରେ ଆମର ସେଇ ଠିକ୍ ମାପର ଅଛି କି ନାହିଁ। ବର୍ତ୍ତମାନ ଆମର ଯାହା ଆମର ମାପ ଅନୁସାରେ ମୁଁ କପଡ଼ା ଠିକ୍ କରିନେଇଛି, ଏଥିରେ ଆମେ ଆମର ମାର୍କିଂ କରିବା। ଉପରୁ ଅଧା ଇଞ୍ଚ ଛାଡ଼ି ନେବା, ଯାହା ବି ସେଥିରେ କପଡ଼ାର ଯାହା ଆମର ଠିକ୍ ନଥିବ ଭାଗ ମାପ, ତ ସେଥିରୁ କଟ୍ ହେଇଯିବ। ଏଇ ପାର୍ଟ ଆମର ଦରକାର ନାହିଁ, ଏଇ ଲାଇନ୍ରୁ ଆମେ ମେଜରମେଣ୍ଟ ଆମର ଷ୍ଟାର୍ଟ କରିନେବା। ତ ପ୍ରଥମେ ଦେଖିନେବା ଆମର ଲମ୍ବା ଆମକୁ କେତେ ଦରକାର, 43 ଅଛି, ତ ଫୁଲ୍ ଲେନ୍ଥ ନେଇଯିବ 43। ଯାହାକୁ କମ୍ ଦରକାର 40, 38, 39 ସେଇ ଅନୁସାରେ ଲମ୍ବା ନେଇପାରନ୍ତି। ଏଠି ଆମେ ଦେଖିନେବା ଆମର କାନ୍ଧର ମାପ, ମୋର କାନ୍ଧର ମାପ ହେଉଛି 14 ଇଞ୍ଚ, 14ର ଅଧା ହେଉଛି 7, ତ ମୁଁ ଏଥିରେ 7 ନେଉଛି। ଏଠି ଆମେ 1 ଇଞ୍ଚ ଦେଇପାରନ୍ତି, ଅଧା ଇଞ୍ଚ ବା ଅଧା ଇଞ୍ଚରୁ ଟିକେ ଅଧିକା ବି ଆପଣ ନେଇପାରନ୍ତି, ମୁଁ ଏଠି ଅଧା ଇଞ୍ଚରୁ ଟିକେ ଅଧିକା ନେଉଛି। ଲଗେଇ ନେବା, ଏଇଠୁ ଆମେ ଯାହା ଆମର ନେଇଛେ ଏଇଟା 7 ଇଞ୍ଚ ନେଇଛେ କାନ୍ଧର ମାପ, ସେଇ 7 ଇଞ୍ଚ ଏଇଠି ବି ଆମେ ନେବା, 7 ଇଞ୍ଚ ଏପଟୁ ବି ଦେଖି ନେବା 7 ଇଞ୍ଚ ହେଉଛି ନା ନାହିଁ। ଏଠି ଗୋଟେ ଲାଇନ୍ ନେଇଦେବା, ଏଠି ଗୋଟେ ଲାଇନ୍ ପକେଇ ନେବା, ତାପରେ ଆମେ ଆସିବା ଏଠି ଆମେ ନେବା ନେକ୍ର ଯାହା ଆପଣ ଗୋଲେଇ ଯେଉଁ ନେବେ ସେଇ ଗୋଲେଇର ମାପ ନେବା। ଯଦି ଆପଣ ଟିକେ ଚଉଡ଼ା ନେକ୍ ବନେଇବାକୁ ଚାହାନ୍ତି ତାହେଲେ 3 ଇଞ୍ଚ ନେଇପାରନ୍ତି, ଯଦି କମ୍ ବନେଇବାକୁ ଚାହାନ୍ତି ଯେମିତିକି ଟିକେ ଖୋଲା ଲାଗିବନି ଚିପା ଭଳି ଲାଗିବ ସେପଟେ 2.5 ନେଇପାରନ୍ତି, ମୁଁ ଏଠି ନେଉଛି 3 ଇଞ୍ଚ ନେଉଛି। ଏଇ 3 ଇଞ୍ଚକୁ ଏଇଠି ଗୋଟେ ଲାଇନ୍ ଡ୍ର କରିନେବା, ବର୍ତ୍ତମାନ ଆମେ ଏଠୁ ମାପି ନେବା ଆପଣଙ୍କର ୱେଷ୍ଟ ଲାଇନ୍। ୱେଷ୍ଟ ଲାଇନ୍ ମୋର ରହୁଛି 15 ଇଞ୍ଚ, ହିପ୍ ଲାଇନ୍ ଆସୁଛି 20.5 ଏବଂ ଫୁଲ୍ ଲେନ୍ଥ 43। ସେଥିରୁ ଆମର ଉପରୁ ଅଧା ଇଞ୍ଚ ସ୍ଟିଚିଂ ଯିବ ଏବଂ ତଳୁ ଅଧା ଇଞ୍ଚ ସ୍ଟିଚିଂ ଗଲେ ରହିବ, 1 ଇଞ୍ଚ କମିଯିବ 42 ରହିବ। ତ ବର୍ତ୍ତମାନ ଆମର ଲାଇନ୍ ଗୁଡ଼ାକ ଆମେ ଷ୍ଟ୍ରେଟ୍ କରିନେବା, ଏଠି ଆମେ ମାର୍କିଂ ଲଗେଇବା। ଏଠି ବଷ୍ଟ ଲାଇନ୍ ମୁଁ ନେଉଛି, ବଷ୍ଟ ଲାଇନ୍ ଯେଉଁଟା ରହୁଛି କି ହାଇଏଷ୍ଟ ବଷ୍ଟ ରହୁଛି ସେଇଟାକୁ ମାପ କରିନେବା। ତ ମୋର ଏଥିରେ ମୋତେ 40 ଇଞ୍ଚ ମୋର ଅଛି, 40 ଇଞ୍ଚକୁ ଡିଭାଇଡେଡ୍ ବାଇ 4 କରିନେବା, ତ ଆସୁଛି 10 ଇଞ୍ଚରେ ମାର୍କିଂ ଲଗେଇ ନେବା ଏବଂ 2 ଇଞ୍ଚ ଏକ୍ସଟ୍ରା ସିମ୍ ଆଲାଉନ୍ସ। ଯାହା ଏକ୍ସଟ୍ରା 2 ଇଞ୍ଚ ନେବା, କେତେ ଯଦି ବର୍ତ୍ତମାନ କେତେବେଳେ ବି ଦରକାର ପଡ଼େ ତ ଆମେ ସେଟାକୁ ଲୁଜ୍ କରି ନେଇପାରିବା।
ସେହିପରି ଭାବରେ ୱେଷ୍ଟ ମୋର ଆସୁଛି, ଅଣ୍ଟାର ମାପ ଆସୁଛି 34 ଇଞ୍ଚ। ତ 34/4 ଆସୁଛି 8.5 ମାର୍କିଂ ଲଗେଇ ନେବା ଏବଂ 2 ଇଞ୍ଚ ସେହିପରି ଭାବେ ଏକ୍ସଟ୍ରା ଆଡ୍ କରିନେବା। ହିପ୍ ବି ସେହିପରି 41 ହିପ୍କୁ ଡିଭାଇଡେଡ୍ ବାଇ 4 କଲେ ଆସୁଛି 10.2। ଏଥିରେ ଏଇଠି ମନେ ରଖିବେ, ଏଇଠି ଯେଉଁ ଆମେ 2 ଇଞ୍ଚ ଲେଖେ ଏକ୍ସଟ୍ରା ନେଇଛେ, ସେଇଟା 2 ଇଞ୍ଚ ନ ନେଇକି 1.5 ଇଞ୍ଚ ନେବାକୁ ପଡ଼ିବ, 1.5 ନେବା। ଏଇଟାକୁ ମାପି ନେବା, ଏଇଟା ଆସୁଛି ମୋର 12 ଇଞ୍ଚ ପାଖାପାଖି ଆସୁଛି। ତ ସେମ୍ ମେଜରମେଣ୍ଟ ଆମେ ତଳ ଯାହା ଆମର ଲମ୍ବା ନେଇଛେ ଘେରରେ, ସେଇଟା ସେଇଠାଇ ୟୁଜ୍ କରିଦେବା। ଯଦି ଆପଣ ଟିକେ ଫ୍ଲୋଇ ଚାହୁଁଛନ୍ତି, ଘେରା ଟିକେ ଅଧିକ ଚାହୁଁଛନ୍ତି, ଦେନ୍ ଆପଣ ସେଥିରେ 1 ବା 2 ଇଞ୍ଚ ଆଡ଼୍ କରିପାରନ୍ତି। ଦେଖନ୍ତୁ ଆମର ସବୁ ମାର୍କିଂ ଗୁଡ଼ାକ ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଜଏଣ୍ଟ କରିନେବା ସବୁ। ବର୍ତ୍ତମାନ ହେଇଗଲା ଆମର ମାର୍କିଂ, ଏବେ ଆମେ ଆର୍ମ ହୋଲ୍ର ମାର୍କିଂ କରିନେବା। ଆର୍ମ ହୋଲ୍ ପାଇଁ ପ୍ରଥମେ ଏଇଠୁ 1.5 ଇଞ୍ଚର ମାର୍କ ଲଗେଇବା, ଗୋଟେ ଡଟ୍ ଲଗେଇ ନେବା, ୟାର ଅଧାକୁ ମାର୍କ କରିନେବା। 7ର ହାଫ୍ ଆସୁଛି 3.5 ଏବଂ ଏଇ ଡଟ୍, ଏଇ 3ଟି ଡଟ୍କୁ ଆମେ ଗୋଟେ କର୍ଭର ସେପ୍ ଦେଇଦେବା। ମୁଁ ଏଠି ଏଇ କର୍ଭର ୟୁଜ୍ କରୁଛି, ଫ୍ରି ହ୍ୟାଣ୍ଡରେ ବି କରିପାରନ୍ତି। ବର୍ତ୍ତମାନ ଆମର ଆର୍ମ ହୋଲ୍ର ବି ସେପ୍ ପଳେଇ ଆସିଲା, ଏବେ ଆମେ କଟିଂ କରିନେବା। ଦେଖନ୍ତୁ ବର୍ତ୍ତମାନ ଆମର ମାର୍କିଂ ହେଇଯାଇଛି, ଆମେ ଏବେ କଟିଂ କରିନେବା। ଏଥିରେ ଆପଣ ଆରାମସେ ସ୍ଲିପ୍ ଡିଜାଇନ୍ କରିପାରନ୍ତି, ଏପରି କାଟିବା ଦ୍ୱାରା କପଡ଼ାଟା ଏପଟ ସେପଟ ନ ହୋଇ ପରଫେକ୍ଟଲି ଆସିଥାଏ। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଯାଇଛି, ଫ୍ରଣ୍ଟ ସାଇଡ଼୍ର କଟିଂ କରିନେବା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର କଟିଂ ପାଇଁ କପଡ଼ାଟି ଆମର ଯେପରି ଅଛି ସେପରି ହିଁ ଆମେ ରଖିବାକୁ ପଡ଼ିବ, ଯେହେତୁ ଆର ମଝି ପାର୍ଟରେ ଡିଜାଇନ୍ଟି ଅଛି। ଆମେ ଗୋଟେ ସାଇଡ଼୍ରେ ଏପରି ଯଦି ଫୋଲ୍ଡ କରିକି କରିବା, ମୁଁ ଯେମିତି ଆଗରୁ ଦେଖାଇଥିଲି, ତ ସେପରି ହେଇପାରିବନି। ଆମର ଏଇ କପଡ଼ାର ମଝି ଭାଗକୁ ଆମେ ନେଇ ଫୋଲ୍ଡ କରିନେବା।
ଫୋଲ୍ଡ କରିନେବେ, ଦେଖିବାକୁ ପଡ଼ିବ ଯେପରିକି ଏଇ ଯେଉଁ ପେଜ୍ ୱାର୍କ ଡିଜାଇନ୍ ରହିଛି ଆର ମଝି ପାର୍ଟରେ ଠିକ୍ ମିଡ଼ିଲ୍ ପାର୍ଟକୁ ନେଇକି ଫୋଲ୍ଡ କରାଯିବ ଯେପରି।